100% କ୍ୟୁର୍ ହେବ ଡାଇବେଟିସ୍। ଆପଣମାନେ ମିଲେଟ୍ ଖାଆନ୍ତୁ ଏବଂ ଡାଇବେଟିସ୍ରୁ ମୁକ୍ତ ରୁହନ୍ତୁ। ଆସନ୍ତୁ ମୁଁ ଏଇ ମିଲେଟ୍ ବିଷୟରେ ଆପଣଙ୍କୁ କିଛି ଭିଡ଼ିଓ ମାଧ୍ୟମରେ ଜଣାଇ। ନମସ୍କାର ଦୋସ୍ତ, ମୁଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ଶୁଆ ଚାଉଳ ରାଇସ୍, ଯେଉଁଟାକି ଭାତ କୁହନ୍ତି, ଶୁଆ ଭାତ। ଶୁଆ ଚାଉଳରେ ଦେଖନ୍ତୁ, ତା'ର ମୁଁ ଏଇ ମେଳାରେ ପଡ଼ିଥିଲା, ମେଳାରେ ମୁଁ ନେଇ ଆସିଛି 160 ଟଙ୍କା। ଇଏ ବହୁତ ଶସ୍ତାରେ ମିଳିଛି, କିନ୍ତୁ ବାହାରେ କିଣିଲେ ଆମକୁ 170-180 ଏଇ ଟାଇପ୍ରେ ମିଳେ, କିନ୍ତୁ 160 ଟଙ୍କା କିଲୋ ଏହାର। ଆଉ ୟାକୁ ଯଦି ମାଟି ହାଣ୍ଡିରେ ରୋଷେଇ କରନ୍ତେ ଭଲ ହୁଅନ୍ତା, ଆଉ କିନ୍ତୁ ଯେହେତୁ ଏଠି ମାଟି ହାଣ୍ଡିରେ ଏତେ ସୁବିଧା ନାହିଁ, ପାଖାପାଖିରେ ମୋର ନାହିଁ, ତେଣୁକରି ମୁଁ ଆଜି ସେ ଯେମିତି ମୁଁ ଆପଣଙ୍କୁ ସେଦିନ ଦେଖାଇଦେଲି କାଙ୍ଗୁ ଚାଉଳରେ, ବର୍ତ୍ତମାନ ଏଇଟା ଶୁଆ ଚାଉଳରେ, ସେଇ ସିଏ ବି ଏକ ମିଲେଟ୍। ସେଠି ଦେଖୁଛନ୍ତି ଗୋଟେ ପୋକଟେ ଚାଲୁଛି, ଗୋଟେ ପୋକ ହେଇଯାଇଛି। ଆଉ ହଉ ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଏହି କଟୋରୀରେ ଗୋଟେ କପ୍ ନେଲି, ଦେଖିଦିଅନ୍ତୁ ଏଇ ଗୋଟେ କପ୍ ଆପଣ ଦେଖୁଥିବେ, ଏଇଟା ମୋର ଦ୍ୱିଭକ୍ତ ହେଇଯିବ। ଦ୍ୱିଭକ୍ତ ନୁହେଁ, ଦ୍ୱିଭକ୍ତ ମାନେ ଏବେ ମୁଁ ଫାଷ୍ଟ ମାନେ ଏଇ ଯେଉଁ ଇଏ ବ୍ରେକଫାଷ୍ଟରେ ୟାକୁ ଖାଇବି, ପ୍ଲସ୍ ଦ୍ୱିପହରେ ଆହୁରି ଭଳି ଥିବ ତାକୁ ବି ଖାଇବି, ଖାଲି ୟାକୁ ନୁହେଁ, ତା ସହିତ ସବ୍ଜି ବି ଖାଇବି। ଦେଖୁଛନ୍ତି ମୁଁ ଗୋଟେ ଇଏରେ ନେଲି ଏତିକି, ବାସ୍ ଏତିକି ମୋର ଦ୍ୱିଭକ୍ତ ହେଇଯିବ, ଇଏ ବହୁତ ବଡ଼ ହେଇଯିବ। ଖାଲି ତାକୁ କ'ଣ କରିବେ, ହାଲକା ଧୋଇବେ, ଧୋଇକି ହାଲକା ଧୋଇବାକୁ ଧୋଇ ବେଶୀ ରଗୁଡ଼ିବେନି, ଅଳ୍ପ ଧୋଇବେ, ଯେମିତି ଅଲରେଡ଼ି ସେ ଗୁଡ଼ା ସଫା ହେଇକି ଆସିଛି, ତେଣୁକରି ୟାକୁ ବେଶୀ ରଗଡ଼ିକି ଧୋଇବେନି, ହାଲକା ଧୋଇ ନେବେ, ଧୋଇ ନେଇ ତାପରେ ଗୋଟିଏ ଥର ଧୋଇଦେଲେ କାଫି, ଦ୍ୱିତୀୟ ଥର ଧୋଇବାକୁ ପଡ଼ିବନି, ଗୋଟିଏ ଥର ଧୋଇ ନେବେ। ଧୋଇ ନେଇକି ଗୋଟିଏ ଥର ଧୋଇ ନେବେ, ବାସ୍ ପୁରା ସଫା ହେଇଯାଇଛି, ଏର କିଛି ନଥାଏ, ଗୁଡ଼ି ଗୁଡ଼ି କିଛି ନଥାଏ, ସେମାନେ ପ୍ରସେସିଂ କରିକି ଆଣିଥାନ୍ତି। ତେଣୁକରି ମୁଁ ଆଉ ଥରେ ଧୋଇଲି, କାହିଁକି ମୋତେ ଟିକେ ଡାଉଟ୍ ଲାଗିଲା କାଳେ କ'ଣ ଛୋଟ କ'ଣ ଥିବ। ଦେଖନ୍ତୁ ପୁରା ପାଣି ବାହାର କରିନେଲି, ବାହାର କରିନେବା ପରେ କ'ଣ କରିବେ, ଯେଉଁ କଟରେ ଆପଣ ଚାଉଳ ନେଇଥିଲେ ସେଇ କଟରେ ଆପଣ 3 କପ୍ ନେବେ, ଅଧିକ ନୁହେଁ, 3 କପ୍ ପାଣି ନେବେ, ହେଲା। 3 କପ୍ ପାଣି ନେଲି, 3 କପ୍ ପାଣି ନେଲା ପରେ ତାକୁ ରଖିଦେବେ। ଆକ୍ଚୁଆଲି ଅଧିକ ସମୟ ରଖିଲେ, ଯେତେ ଅଧିକ ସମୟ ରଖିବେ ସେତେ ଅଧିକ ଭଲ। ଆଉ ଆମେ ରଖିଦେବା କେତେ ସମୟ, ମିନିମମ୍ ଘଣ୍ଟେ 1.5 ଘଣ୍ଟା ରଖିଦେବା, ବାସ୍ ଇଏ ଘଣ୍ଟେ 1.5 ଘଣ୍ଟା ପରେ ମ୍ୟାକ୍ସିମମ୍ 15-20 ମିନିଟ୍ ଭିତରେ ଇଏ ହେଇଯିବ ରେଡ଼ି। ଚୁଲି ଲଗେଇବେ, ଧୀରା ଆଞ୍ଚରେ ଆପଣ ୟାକୁ ବନେଇବେ, ଆପଣ ଧୀରା ଆଞ୍ଚରେ ବନେଇଲେ ସେ ତାକୁ ମଝିରେ ଗୋଟେ ଚାମଚ ମାରୁଥିବେ, ଚାମଚରେ ଇଏ କରୁଥିବେ, ସେ ବନେଇଲେ ଏକଦମ ରେଡ଼ି ହେଇଯିବ। ତାପରେ ଆପଣ ତାକୁ ଥଣ୍ଡା କରି ଖାଇପାରିବେ, ଯଦି ଦରକାର ଆପଣ ସନ୍ଧ୍ୟା ଲୁଣ ଗୋଳେଇକି ଖାଇପାରିବେ। ଦୋସ୍ତ, ଇଏ ଆମର ଶୁଆ ଚାଉଳର ବିଷୟରେ ଆପଣଙ୍କୁ ଜଣାଇକି, ଆପଣ ୟାକୁ ଡାଇବେଟିସ୍ର ମୁକ୍ତି ପାଇଁ ୟାକୁ ଶୁଆ ଚାଉଳ ନିହାତି ଖାଆନ୍ତୁ, ଆଉ ଡାଇବେଟିସ୍ ଆପଣଙ୍କୁ ପୁରା କଣ୍ଟ୍ରୋଲ୍ ହେଇଯିବ, ଯାହାଫଳରେ ଆପଣ ଖାଲି ଡାଇବେଟିସ୍ ନୁହେଁ, ହାର୍ଟ ଡିଜିଜ୍ କି ଅନ୍ୟ କୌଣସି ଶରୀରର ରୋଗ କରାଇବନି, କାହିଁକିନା ଏହାର ଏତେ ବେନିଫିଟ୍ ଆପଣ ନିଜେ ଖାଇଲେ ଜାଣିପାରିବେ। ଆପଣ ଯଦି ମାନେ ଏହାର ଅଧିକା ଜାଣିବାକୁ ଚାହୁଁଛନ୍ତି, ଗୁଗଲ୍ରେ ସର୍ଚ୍ଚ କରିବେ ମିଲେଟ୍ ଉପରେ, ଆପଣଙ୍କୁ 5 ମିଲେଟ୍ ବହୁତ ଭଲ ଉପକାରିତା ଅଛି, ଆପଣ ସେଇ ମିଲେଟ୍ ଗୁଡ଼ା ଖାଇବେ, ଯେମିତି ଲିଟିଲ୍ ମିଲେଟ୍ ଏଇଟା ଦେଖୁଛନ୍ତି, ଆଉ ଗୋଟେ ଆମର ଯେଉଁ କାଙ୍ଗୁ ଚାଉଳ, ଆଉ ଗୋଟେ ହେଉଛି କୁଦୁଅ ଚାଉଳ, ଆଉ ଗୋଟେ ହେଉଛି ତା'ର ଇଂଲିଶ୍ର ନାଁ ହେଲା ବାଇନାର୍ଡ ମିଲେଟ୍, ଆଉ ଫକ୍ସଟାଇଲ୍ ମିଲେଟ୍, କୋଦୋ ମିଲେଟ୍, ଆଉ ହେଉଛି ଲିଟିଲ୍ ମିଲେଟ୍, ଆଉ ଗୋଟେ ହେଉଛି ବ୍ରାଉନ୍ ଟପ୍ ମିଲେଟ୍। ଏଇ ମିଲେଟ୍ 5ଟାକୁ ୟୁଜ୍ କରନ୍ତୁ, ଆପଣ ବହୁତ ବେନିଫିଟ୍। ଆଉ ତ ଅଛି ଯେଉଁ ମାଣ୍ଡିଆ ଯେଉଁଟା ଖାଉଛନ୍ତି, ରାଗି ଯେଉଁଟା, ସେ ତା'ଠାରୁ ଇଏ ବହୁତ ଭଲ,
କାହିଁକି ନା ମାଣ୍ଡିଆ ଠାରୁ ମାଣ୍ଡିଆଟା ଭାତ କରିକି ଖାଇ ହେବନି, କିନ୍ତୁ ମାଣ୍ଡିଆଟା ଶସ୍ତାରେ ମିଳୁଛି ଯେହେତୁ ଆମେ ଖାଉଛେ, କିନ୍ତୁ ତାଠୁ ବେଶୀ ବେନିଫିଟ୍ ଏଇ ସବୁ ଯେଉଁ ପାଞ୍ଚଟା ଚାଉଳରେ। ଆପଣ ଏହାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣ ତା ରେଜଲ୍ଟ ନିଜେ ଜାଣିପାରିବେ। ନମସ୍କାର, ଆଜି ପାଇଁ ଏଇ ଭିଡ଼ିଓଟି ଏତିରେ ରଖିଲି। ପୁଣି ନେକ୍ସଟ ଭିଡ଼ିଓକୁ ଆପଣ ଆଉ ଗୋଟିଏ ନୂଆ କନସେପ୍ଟ ନେଇକି ଆସିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।